Hi everyone, Jai Shri Jagannath. Good morning all. Welcome back to my another mini blog. So ଆଜି ଥିଲା ମୋର ୱାର୍କସପ୍ର ଡେ 4 ଆଣ୍ଡ ସବୁଦିନ ଭଳି ଯିବା ଆସିବା ଚାଲି ରହୁଛି। ରିଟର୍ନ ଘରକୁ ପଳାଇ ଆସିଥିଲି। ଏଠି ମୋ ମମି ପୂଜା କରୁଥିଲା। କି କଥା ବ୍ୟାଡ଼ମ୍ୟାନ୍ ମମି ମୁହଁ ମୋଡ଼ନ୍ତିନି, ଦୁଷ୍ଟ ମମି। ଗାଇଜ୍ ମୋତେ ବହୁତ ଜୋରରେ ନିଦ ଲାଗୁଛି। 3-4 ଦିନ ହେଲା ମୁଁ ଶୋଇପାରୁନି। ସକାଳ 5ଟାରୁ ଯେହେତୁ ଉଠୁଛି, 5ଟା 5:30 ବେଳେ ଉଠୁଛି। ସୋ ଦ୍ୱିପହରେ ବି ମୁଁ ଶୋଇପାରୁନି। ତାପରେ ମୋର କ୍ଲାସ୍ ରହୁଛି ତ ମୁଁ ଶୋଇପାରୁନି। ତାପରେ ପୁଣି ସକାଳୁ ଉଠିକି ଯାଉଛି ତ ମୁଁ ଶୋଇପାରୁନି। ତାପରେ ଦ୍ୱିପହରେ ମୁଁ ଶୋଇପାରୁନି। ତାପରେ ମୋ କ୍ଲାସ୍କୁ ଯାଉଛି, ଶୋଇପାରୁନି। ଆଜି ମୁଁ ଯେମିତି ହେଲେ ଶୋଇକି ଦେଖେଇବି। ୟେସ୍, ମୁଁ ଜାଣିଛି ମୁଁ ଟିକେ ବକୱାସ୍ କରୁଛି, ବଟ୍ ତମେ ଶୁଣ ମୋ ବକୱାସ୍, ଶୁଣିବାକୁ ବାଧ୍ୟ। ଆଜି ଜାଣିଛୁ ମ୍ୟାମ୍ ମୋତେ କ'ଣ କହିଲେ? ଆଜି ସାର୍ ଶୁଣୁ ସାର୍, ମୁଁ ଆଜି ବାହାରୁଥିଲୁ ଯିବା ପାଇଁ। ମ୍ୟାମ୍ ସାର୍ଙ୍କୁ କହିଲେ ଏ ପିଲାଟା ବହୁତ ଭଲ କରୁଛି, ଆସିବୁ ଟିକେ ଗେଲ କରିଦେବି କହିକି କୁଣ୍ଢେଇ ପକାଇଲେ ମ୍ୟାମ୍। ହଁ, ତାପରେ କହିଲେ ଯେ ବହୁତ ବଢ଼ିଆ କରୁଛୁ। ମୁଁ କହିଲି ମୁଁ ଯାହା ବି କରୁଛି ମୋ ଗୁରୁଙ୍କ ପାଇଁ କରୁଛି ନା। ହଁ ହଁ ଦେଖାଯାଉଛି ସେଇଟା, ତୁ କେତେ ଡେଡିକେଟ୍ ଅଛୁ ଡ୍ୟାନ୍ସକୁ ନେଇକି କହିକି ଏମିତି ଟିକେ ଗେଲ କରିଦେଉଥିଲେ। ଆଉ ସରି, ଯେତେବେଳେ ପିଲାମାନଙ୍କ କଳାକୁ ନେଇକି ଗୁରୁଙ୍କ ମୁହଁରୁ ପ୍ରଶଂସା ଟିକେ ଶୁଣିବାକୁ ମିଳେ, ମନ ପୁରା ଖୁସିରେ ନାଚି ଉଠେ। ଲାଗେ ମୁଁ ଯେମିତି ଆଗକୁ ଆହୁରି ପ୍ରାକ୍ଟିସ୍ କରିବି, ଆହୁରି ଆଗକୁ ବଢ଼ିବି। ଗୁରୁଙ୍କର ଗୋଟେ ଶବ୍ଦ ମୋ ପାଇଁ 1000 ପ୍ରେରଣା। ଥ୍ୟାଙ୍କ ୟୁ ସାର୍ ଆଣ୍ଡ ମ୍ୟାମ୍ ମୋତେ ଗଢ଼ିଥିବାରୁ। ଥ୍ୟାଙ୍କ ୟୁ। ହେଲୋ ଗାଇଜ୍, ଏବେ ଦେଖନ୍ତୁ ମୋ ଭାଇ ବାହାରିକି ଯାଉଛି ତାର ଓକିଲାତି କରିବା ପାଇଁ। ଦେଖନ୍ତୁ ମୁଁ ଭଉଣୀ କି ମାରିଦେଲି। ଦେଖନ୍ତୁ ଗାଈ, ସେ ଶିଷ୍ଟାଚାର ଶିଖିନି। ସେ ତାର ସାନର ପ୍ରିୟର ଭଉଣୀକୁ ସ୍ନେହ କରିବା କଥା ବାଡ଼ଉଛି ସେ। ଏଇଟା ଛେଁ ଛେଁ ହେଇକି ତା ତଣ୍ଟି ମିଚିରି ଦେଉଛି। ଏବେ ଆମେ ଶୋଇବାକୁ ଆସିଲୁ। ସୋ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ଯଦି ଦୁନିଆରେ ଅଧିକ କାହାକୁ ଭଲ ପାଏ, ୟାକୁ ଭଲ ପାଏ। କାହିଁକି କହିଲ? ଏବେ ସେ ମୋର ଗୋଡ଼ ମୋଡ଼ି ଦେଉଛି, ଆଉ ଟିକେ ପରେ ମୁଁ ତାକୁ ଘୃଣା କରେ ସବୁଠୁ। କିନ୍ତୁ ମୁଁ ତାକୁ ଦୁନିଆରେ ସବୁଠୁ ଭଲ ପାଏ। ଧନ ଭଲ କରିଦେ ବାସ୍।